ଭୁଶୁଡ଼ିଲା ନିର୍ମାଣଧୀନ ବିଜୁ ସେତୁ। ନାଗି ନଦୀରେ ପୋଲ ଭୁଶୁଡ଼ି ଜଣେ ମୃତ, ଚାରି ଗୁରୁତର। ନିମ୍ନମାନର କାମ ଯୋଗୁଁ ସେତୁ ଭୁଶୁଡ଼ିଯିବା ଅଭିଯୋଗ, ତିନି ଜଣଙ୍କ ନାଁରେ ଏତଲା। ନବରଙ୍ଗପୁର ଉମରକୋଟ ବ୍ଲକ ଅନ୍ତର୍ଗତ ଜାନିକୁଡ଼ା ତାଲାପତର ମଝିରେ ଥିବା ନାଗି ନଦୀରେ ଭୁଶୁଡ଼ିଲା ନିର୍ମାଣଧୀନ ପୋଲ। ବିଜୁ ସେତୁ ଯୋଜନାରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ସେତୁ ନିର୍ମାଣ କରାଯାଉଥିଲା। ପୋଲର ଚାରି ନମ୍ବର ପିଲରର ଛାତ ପଡ଼ିଥିଲା। ଛାତ ପଡ଼ିବା ସମୟରେ ଠିକାଦାରଙ୍କ ସହ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ନିରଞ୍ଜନ ସାହୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଛାତ ପଡ଼ିବାର କିଛି ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟାରେ ହଠାତ୍ ସେଣ୍ଟ୍ରିଂରେ ଦିଆଯାଇଥିବା ଲୁହା ପୋଲ ସବୁ ଦବି ଯିବା ସହ ପ୍ରଚଣ୍ଡ ଶବ୍ଦ କରି ତଳକୁ ଖସି ପଡ଼ିଥିଲା ସିମେଣ୍ଟ ଢଳେଇ ଏବଂ ଲୁହା ଛଡ଼। ପୋଲ ତଳେ ଚାପି ହୋଇଯାଇଥିଲେ କିଛି ଶ୍ରମିକ। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏ କାମ ହଉ ହଉ ଟିକେ ଏମିତି ଲୋଡ୍ ଟିକେ ପଡ଼ିଗଲା, ଲୋଡ୍ ପଡ଼ି ଯାଇକି ଇଆଡ଼େ ଟିକେ କି ଅସୁବିଧା ଉଠେଇଗଲା, ଇଆଡ଼େ ପାଇପ୍ଟା ଖସିଗଲା, ଗୋଟେ ଖସିଲାକୁ ସବୁ ଖସିଗଲା, ଆଉ ସେଇଠି ସବୁ ପଡ଼ିଗଲେ। ଆଉ କେତେ ଜଣ ଆୟରୁ ଇଞ୍ଜୁର୍ଡ ଅଛନ୍ତି, କେତେ ଜଣ ମରିଗଲେ? ଜଣେ ମରିଯାଇଛନ୍ତି, ଆରି ତିନି ଜଣ ଠିକ ଅଛନ୍ତି। ବିଜୁ ସେତୁ ଯୋଜନାରେ ଏହି ସେତୁ ନିର୍ମାଣ କରାଯାଉଥିଲା। ଏଥିପାଇଁ 241.05 ଲକ୍ଷ ଟଙ୍କା ଅଟକଳ ରଖାଯାଇଥିଲା। ବର୍ଷ 2018 ଏପ୍ରିଲ 12ରେ ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ 2019 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କାମ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ ଦୁର୍ବଳ ଲୁହା ପାଇପ୍କୁ ସେଣ୍ଟ୍ରିଂ ପାଇଁ ଦିଆଯାଇଥିବାରୁ ଏ ଅଘଟଣ ଘଟିଲା ବୋଲି ଅଭିଯୋଗ ହୋଇଛି। ପୋଲ ଭୁଶୁଡ଼ିବା ପାଇଁ ଦାୟୀ କିଏ? ଲେବର ହିସାବରେ, ୱାର୍କ ସରକାର ହିସାବରେ ତାଙ୍କର ଯେଉଁ ଇନ୍ସୁରାନ୍ସ ପାଇବା କଥା, ସେ 10 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ସେ ପାଇବେ। ତା ପାଇଁ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ସହିତ ଆଲୋଚନା କରିଛି ଏବଂ ସେ ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଏବଂ ଏଠି କହି ରଖେ, FIR ମଧ୍ୟ ଲଜ୍ ହେଇଛି କଣ୍ଟ୍ରାକ୍ଟର ଏଗେନ୍ଷ୍ଟରେ, JE ଏଗେନ୍ଷ୍ଟରେ ଏବଂ STO ଏଗେନ୍ଷ୍ଟରେ, ଯେ ସେମାନେ ବିନା ସାର୍ଟିଫିକେସନରେ କେମିତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଅଜାଣତରେ ସେମାନେ ତାକୁ କରୁଥିଲେ, ସେଥିପାଇଁ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେମାନେ ଲୁଚିଛନ୍ତି, ଯେମିତି ହେଲେ ସେମାନଙ୍କୁ ବାହାର କରାଯିବ ଏବଂ ସେମାନେ ଆରେଷ୍ଟ ହେବେ ଏବଂ ବିହିତ ପଦକ୍ଷେପ ନିଆଯିବ। କେଉଁ ପରିସ୍ଥିତିରେ ଘଟିଲା ଏତେ ବଡ଼ ଘଟଣା, ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।